ମୁଁ ଅନୁରୋଧ କରିବି ଡକ୍ଟର ସଂଘମିତ୍ରା ପତି, ଆପଣଙ୍କ ଟପିକ୍ ହେଉଛି ଅନମେଟ୍ ନିଡ୍ ଇନ୍ ଓଡ଼ିଶା ଆଜ୍ ଏ ପବ୍ଲିକ୍ ହେଲ୍ଥ ଏକ୍ସପର୍ଟ। ଧନ୍ୟବାଦ ଦେବୀ ଯେ ଏଇ କନକ୍ଲେଭ ନଥିଲେ ଆପଣ ଅର୍ଗାନାଇଜ୍ କରିଛନ୍ତି, ଆମକୁ ସମସ୍ତଙ୍କୁ ବି ଇନଭଲ୍ଭ କରିଛନ୍ତି। ମୁଁ ସମସ୍ତଙ୍କୁ ଶୁଣୁଥିଲି, ପ୍ରଥମ ପ୍ୟାନେଲଟି ବି ଶୁଣୁଥିଲି, ଏଇ ପ୍ୟାନେଲ ମଧ୍ୟ ଶୁଣୁଛି। ଏତେ ଡାଇଭର୍ସ ରିପ୍ରେଜେଣ୍ଟେଟିଭ, ଏତେ ମଲ୍ଟି ଡିସିପ୍ଲିନାରୀ ଯେଉଁ ଆମକୁ କହିବି ରିସୋର୍ସ ଫାକଲ୍ଟି ଆପଣ ଆଣିଛନ୍ତି, ମୁଁ ଯେ ଆପଣଙ୍କୁ ଗୋଟେ ସମସ୍ତେ ମିଶିକି ଗୋଟେ କରକାଳି ଦେବା କଥା। କାରଣ ମୁଁ ସମସ୍ତଙ୍କୁ ଶୁଣିଲି, NRDC ଶୁଣିଲି, ଆୟୁଷ ଶୁଣୁଥିଲି, ଇଭେନ୍ ରିଭର୍ ଟ୍ରାନ୍ସପ୍ଲାଣ୍ଟେସନ୍ ଶୁଣିଲି। ଯଦି ଆପଣ ସବୁଙ୍କୁ ଆନାଲିସିସ୍ କରିବେ, ୱି କ୍ୟାନ୍ ସି ଦ ଇନିକ୍ୱିଟି। ଫର ଏକ୍ଜାମ୍ପଲ୍, ସାର୍ ଗୋଟେ ଏକ୍ଜାମ୍ପଲ୍ ଦେଲେ ଯେ ହାଉ ସେ ଫରେନ୍ରେ ରହି ପ୍ରୋବାୟୋଟିକ୍, ହୁଇଚ୍ ଇଜ୍ ଏ ବିଗ୍ ବିଜନେସ୍, ଆଟ୍ ଦ ସେମ୍ ଟାଇମ୍ ଡକ୍ଟର ହୋତା ଇଜ୍ ସେଇଂ PSC ଆରପଟେ ରାସ୍ତା ନାହିଁ। ସୋ ଏନ୍ ୱେଲ୍ ଡକ୍ଟର ମାନସ ସାହୁ ଇଜ୍ ସେଇଂ କି ଲିଭର୍ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ଆମେ ବାଂଲାଦେଶକୁ ଟ୍ରେନିଂ ଦେଉଛୁ। ସୋ ୟୁ କ୍ୟାନ୍ ସି ଦ ଟୁ ଏଣ୍ଡ ଅଫ୍ ୱାନ୍ ସ୍ପେକ୍ଟ୍ରମ୍, ଏଣ୍ଡ ଦ୍ୟାଟ୍ ସ୍ପେକ୍ଟ୍ରମ୍ ଇଜ୍ ହେଲ୍ଥ। ଗୋଟେ ପଟେ ଆମର ଆଭେଲେବିଲିଟି ଅଫ୍ ଲିଭର୍ ଟ୍ରାନ୍ସପ୍ଲାଣ୍ଟେସନ୍ ଆଣ୍ଡ ଟ୍ରେନିଂ ଆଉଟସାଇଡ୍ କଣ୍ଟ୍ରି, ଆଟ୍ ଦ ସେମ୍ ଟାଇମ୍ ଆନଦର୍ ସିଚୁଏସନ୍ ଇଜ୍ ଦ୍ୟାଟ୍ ଆମ PSC କନେକ୍ଟେଡ୍ ନୁହଁ। ଆଣ୍ଡ ଦ୍ୟାଟ୍ ଇଜ୍ ଦ ଟ୍ରୁ ଷ୍ଟୋରି ଏଭ୍ରିୱେୟାର୍ ଫର୍ ହେଲ୍ଥ। ଯଦି ମ୍ୟାକ୍ସିମମ୍ ଆପଣ ଇନିକ୍ୱିଟି ଦେଖିବେ, ସେଇଟା ହେଲ୍ଥ ସେକ୍ଟରରେ ବହୁତ ଅଧିକା। ଏବଂ କାହିଁକି ଅଧିକା? କାରଣ ହେଲ୍ଥ ଗୋଟେ ଏମିତି, ମୁଁ ଜାଣିନି ଆପଣମାନେ ଶୁଣିଛନ୍ତି କି ନାହିଁ, ଗୋଟେ ଭେରି ଫେମସ୍ କୋଟ୍ ଜଣେ ନୋବେଲ ଲରିଏଟ୍ କହିଥିଲେ, ହେଲ୍ଥ ଲିପ୍ସ ଫ୍ରମ୍ ସାଇନ୍ସ ଆଣ୍ଡ ଡ୍ରଜ୍ ନରିସମେଣ୍ଟ ଫ୍ରମ୍ ଦ ସୋସାଇଟି ଆରାଉଣ୍ଡ ଇଟ୍। ହେଲ୍ଥ ଗୋଟେ ଏମିତି ଜିନିଷ, ଖାଲି ମେଡ଼ିକାଲ ହସ୍ପିଟାଲ ବା ଖାଲି ମେଡ଼ିକାଲ କେୟାର ତାକୁ ଡିଟର୍ମିନ୍ କରେନି। ଯେମିତିକି ଆକ୍ସେସ୍ ଟୁ ସେଫ୍ ୱାଟର୍ ଯେଉଁଟା କହିଲେ ଏବେ ଡକ୍ଟର ରାମଚନ୍ଦାନୀ, ଅର୍ ଆକ୍ସେସ୍ ଟୁ ଟ୍ରାନ୍ସପୋର୍ଟ ଯେଉଁ କହିଲେ ଆମ୍ବୁଲାନ୍ସ ନାହିଁ, ଆକ୍ସେସ୍ ଟୁ ଗୁଡ୍ ଫୁଡ଼୍ ଯେଉଁଟା ଡକ୍ଟର ମାନସ କହିଲେ ଡାଏଟ୍, ଅର୍ ୟୋର୍ ଓନ୍ ଡିସଆଡ଼ଭାଣ୍ଟେଜ୍ ଚାଇଲ୍ଡହୁଡ଼୍, ଦେ ଅଲ୍ ଡିଟର୍ମିନ୍ ୟୋର୍ ଆବିଲିଟି ଟୁ ହାଭ୍ ଗୁଡ୍ ହେଲ୍ଥ। ଏବଂ ସେଇ ଯେଉଁ ଡିଟର୍ମିନାଣ୍ଟ ବା ସେଇ ଯେଉଁ ଫ୍ୟାକ୍ଟରକୁ ଆମେ କଲେକ୍ଟିଭଲି କହୁ, ନଟ୍ ବାୟୋଲୋଜିକାଲ ଅର୍ ମେଡ଼ିକାଲ ଡିଟର୍ମିନାଣ୍ଟସ୍ ଅଫ୍ ହେଲ୍ଥ, ସେମାନଙ୍କୁ ଆମେ କହୁ ସୋସିଆଲ ଡିଟର୍ମିନାଣ୍ଟସ୍ ଅଫ୍ ହେଲ୍ଥ। ହୁଏତ ଆପଣଙ୍କର କନଷ୍ଟିଚ୍ୟୁସନାଲ କିଛି ପ୍ରୋବ୍ଲେମ୍ ଥିବ ଯେଉଁଥିପାଇଁ ଆପଣଙ୍କର କୌଣସି ଦେହ ଖରାପ ହୋଇପାରେ, କିନ୍ତୁ ତାକୁ ଆଗ୍ରାଭେଟ୍ ବା ତାକୁ ପ୍ରେସିପିଟେଟ୍ ବା ଫୁଲ୍ ବ୍ଲୋନ୍ କରିବା ପାଇଁ ଆମ ଏନ୍ଭାୟରନମେଣ୍ଟର ବହୁତ ରୋଲ୍ ଅଛି। ଯେତେବେଳେ ଆପଣ ହେଲ୍ଥ ସର୍ଭିସେସ୍ କହିବେ ବା ହେଲ୍ଥ ସିଷ୍ଟମ୍, ସମସ୍ତେ କିଛି କିଛି ହେଲ୍ଥ ସିଷ୍ଟମ୍ ବିଷୟରେ କହୁଥିଲେ, ହେଲ୍ଥ ସିଷ୍ଟମ୍ର ଛଅଟି ବହୁତ ବଡ଼, ମାନେ ହେଲ୍ଥ ସିଷ୍ଟମ୍ ଗୋଟେ ଯେଉଁ କହିବି ହୋଲ୍ ଇଜ୍ ଗ୍ରେଟର୍ ଦ୍ୟାନ୍ ଦ ସମ୍ ଅଫ୍ ଇଟ୍ସ ପାର୍ଟ, ସେମିତି ଗୋଟେ କମ୍ପ୍ଲିଟ୍ ଏଣ୍ଟିଟି। ଏବଂ ହେଲ୍ଥ ସିଷ୍ଟମ୍ର ଡିଫରେଣ୍ଟ ପାର୍ଟ ଅଛି। ଗୋଟେ ତ ପାର୍ଟ ଯେଉଁଟା ଗୋଟେ ଡକ୍ଟର ହୋତା କହିଲେ ଇନଫ୍ରାଷ୍ଟ୍ରକ୍ଚର, କିନ୍ତୁ ଖାଲି ବିଲ୍ଡିଂ ବା ଖାଲି ଷ୍ଟ୍ରକ୍ଚର ଠିଆ କରିଦେଲେ ଦ୍ୟାଟ୍ ଡଜ୍ ନଟ୍ ମିନ୍ ହେଲ୍ଥ ସର୍ଭିସେସ୍। ହେଲ୍ଥ ସର୍ଭିସ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ତା ଭିତରେ ରହିବା ପାଇଁ ଆମକୁ ଦରକାର HR, ହ୍ୟୁମାନ୍ ରିସୋର୍ସେସ୍, ଆଣ୍ଡ ଦୋଜ୍ ହ୍ୟୁମାନ୍ ରିସୋର୍ସେସ୍ ହୁ ଆର୍ ସ୍କିଲ୍ଡ, ନଟ୍ ଅନ୍ସ୍କିଲ୍ଡ ଅର୍ ନଟ୍ ହାଫ୍ ସ୍କିଲ୍ଡ। ଆଣ୍ଡ ଥର୍ଡ ଭେରି ଇମ୍ପୋର୍ଟାଣ୍ଟ ଇଜ୍ ଦ୍ୟାଟ୍ ଡ୍ରଗ୍ସ ଆଣ୍ଡ ଡାଇଗ୍ନୋଷ୍ଟିକ୍ସ। ଏବେ ଯଦି ଆପଣ ଅନମେଟ୍ ହେଲ୍ଥ କଥା ମୋତେ ପଚାରିବେ, ମୁଁ କହିବି ଯଦିଓ ଆମେ ନିରାମୟ ସ୍କିମ୍ରେ ଡ୍ରଗ୍ସ ପହଞ୍ଚାଇ ଦେଇପାରିଛେ, କିନ୍ତୁ ନିଦାନ ସ୍କିମ୍ରେ ଆମକୁ ଡାଇଗ୍ନୋଷ୍ଟିକ୍ଟାକୁ ଆହୁରି ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଦ୍ୟାଟ୍ ଇଜ୍ ସମ୍ ପୋଟେନ୍ସିଆଲ୍ ଫର୍ ଇମ୍ପ୍ରୁଭମେଣ୍ଟ। ଦେନ୍ ଫୋର୍ଥ ଇଜ୍ ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ହେଲ୍ଥ ସର୍ଭିସ୍ ଡେଲିଭରି। ଗୋଟେ ହେଲ୍ଥ ସିଷ୍ଟମ୍ର ଆମର ହେଲ୍ଥ ସର୍ଭିସ୍ ଡେଲିଭରି ଅର୍ଥ ଆମେ କ'ଣ ବୁଝୁଛୁ? ଫର୍ ଏକ୍ଜାମ୍ପଲ୍, ଆପଣମାନେ ବହୁତ ଜଣ ଅନୁଭବ କରିଥିବେ, ମୁଁ ତ ବହୁତ ଅନୁଭବ କରିଛି, କୌଣସି ଦେହ ଖରାପ ହେଲେ ଆମକୁ ଆଟଲିଷ୍ଟ ଆଜିକା ଯୁଗରେ 3 ସ୍ପେଶାଲିଷ୍ଟକୁ କନ୍ସଲ୍ଟ ନକଲେ ପୁରା ହେଉନାହିଁ। ସେ ବେଳେବେଳେ ମୋର ବି ଇଚ୍ଛା ହୁଏ, ମୁଁ ପୁରୁଣା ମୋର ଯେଉଁମାନେ ମୋର ସମସାମୟିକ ସେମାନେ ବି ଦେଖିଥିବେ, ଆମେ ଯେତେବେଳେ ଗୋଟେ ଗାଁରେ ରହୁଥିଲୁ, ଭଦ୍ରକ ପାଖରେ ଗୋଟେ ଗାଁରେ, ଯାହା ବି ଦେହ ଖରାପ ହେଲେ ଆମେ ଜଣିଏ ଡାକ୍ତରକୁ ଦେଖାଉଥିଲୁ, ସେ ଆଣ୍ଠୁ ପେନ୍ଠୁ ଆରମ୍ଭ କରି ବାନ୍ତି ପର୍ଯ୍ୟନ୍ତ ସବୁ ଟ୍ରିଟମେଣ୍ଟ କରୁଥିଲୁ, ଯେଉଁଟାକୁ ଆମେ GP ବା ଡାକ୍ତର ବା ତାଙ୍କୁ ଆମେ ଡାକୁଥିଲୁ। ସେଇ କନସେପ୍ଟ ଆଉ ନାହିଁ, ଯେଉଁଟାକି ଅଶୋକ ଚୌଧୁରୀ ୱାଜ୍ ଭେରି ରାଇଟଲି ପଏଣ୍ଟିଂ ଆଉଟ୍ ଦ୍ୟାଟ୍ ଫ୍ୟାମିଲି ଫିଜିସିଆନ୍ କନସେପ୍ଟ। ସୋ ସର୍ଭିସ୍ ଡେଲିଭରି କେମିତି ଇଣ୍ଟିଗ୍ରେଟ୍ ହୋଇପାରିବ, ରାଦର ଦେନ୍ ଆମେ ପେସେଣ୍ଟକୁ ବା ତୁ ଏଠୁ ଟେଷ୍ଟ କରିକି ଆ, ସେଠୁ ମେଡ଼ିସିନ୍ ନେଇକି ଆ, ସେଠି ଡାକ୍ତରଙ୍କୁ ପଚାରିକି ଆ, ମୋତେ ପ୍ରେସ୍କ୍ରିପ୍ସନ୍ ଦେଖା, ଏତେ ବୁଲିବା ଭିତରେ ସେ ପେସେଣ୍ଟ ବି ତ ଫ୍ରଷ୍ଟ୍ରେଟେଡ଼୍ ହୋଇଯିବ, ଏବଂ ତା ଭିତରେ କେୟାର କଣ୍ଟିନ୍ୟୁମ୍ଟା ରହେ ନାହିଁ। ଟୁ ମେଣ୍ଟେନ୍ ଦ କେୟାର କଣ୍ଟିନ୍ୟୁମ୍, ୱି ରିଅଲି ହାଭ୍ ଟୁ ଫୋକସ୍ ଅନ୍ ହାଉ କ୍ୟାନ୍ ୱି ଷ୍ଟ୍ରିମ୍ଲାଇନ୍ ଦ ହେଲ୍ଥ ସର୍ଭିସ୍ ଡେଲିଭରି, ଇଣ୍ଟିଗ୍ରେଟ୍ ଇଟ୍ ଆଣ୍ଡ ଅଫର୍ ଇଟ୍ ଆଜ୍ ଏ ପ୍ୟାକେଜ୍ ରାଦର ଦେନ୍ ଫ୍ରାଗମେଣ୍ଟେଡ଼। ଦ୍ୟାଟ୍ ଇଜ୍ ସମଥିଙ୍ଗ୍ ଆଇ ଫିଲ୍ ଇଜ୍ ଷ୍ଟିଲ୍ ଟୁ ବି ୱାର୍କଡ୍ ଅନ୍। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ସମସ୍ତେ ଆମେ କହିସାରିଛେ, ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ଯାହା ବି ହେଉ, ହାଉ ଡୁ ୱି ରିଡ୍ୟୁସ୍ ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର୍, ସେ ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରାଇଭେଟ୍ ହେଉ। ଯେତେବେଳେ କୌଣସି ଏମର୍ଜେନ୍ସି ହେଉଛି, ବହୁତ ଲୋକ ମୁଁ ଦେଖିଛି, ଯେତେବେଳେ ମୁଁ ଆଚାର୍ଯ୍ୟ କହିବି ଗୋଟେ ମୋର ଏକ୍ସପିରିଏନ୍ସ ଆଚାର୍ଯ୍ୟ ହରିହରରେ, ଯେତେବେଳେ ମୁଁ ଗୋଟେ ଛୋଟ ରିସର୍ଚ୍ଚ କରୁଥିଲି, ବହୁତ ଲୋକ ଘର ବିକି
ବା ଘର ବନ୍ଧା ଦେଇ ଆସିଛନ୍ତି ଟ୍ରିଟମେଣ୍ଟ ପାଇଁ, ଆଉ ଯେତେବେଳେ ତାଙ୍କୁ କୁହାଯାଇଛି ଯେ ତୁମେ ଭଲ ହୋଇଗଲଣି ଯିବୁ, ସେମାନେ ହେଉଛନ୍ତି ଯିବୁ କ'ଣ ପାଇଁ, ଆମେ ତ ଘର ବନ୍ଧା ଦେଇଦେଇଛୁ, ଜମି ବିକ୍ରି କରିସାରିଛୁ, ଏବେ କେମିତି ଯିବୁ ବି ସେଇଟା ଗୋଟେ ତାଙ୍କ ପାଇଁ ଚିନ୍ତା ହୋଇଯାଏ। ମାନେ ଦ୍ୟାଟ୍ ଇଜ୍ ଦ ରିଅଲ୍ ଷ୍ଟୋରି। ସୋ ହେଲ୍ଥ ଫିନାନ୍ସିଂ ବା ରିଡ୍ୟୁସିଂ ହେଲ୍ଥ କେୟାର ଏକ୍ସପେଣ୍ଡିଚର, ଯେଉଁଟାକି ଆମର ସ୍ୱାସ୍ଥ୍ୟ ବୀମା ଦୁଇଟା ଯାକ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ହେଉ ସ୍କିମ୍ ବା ବିଜୁ ପଟ୍ଟନାୟକ ସ୍କିମ୍ ହେଉ, ସେଇଟାକୁ ସେମାନେ ଚେଷ୍ଟା କରୁଛନ୍ତି ଯେମିତି ପିପୁଲ୍ ସୁଡ୍ ନଟ୍ ବି ଇମ୍ପୋଭରିଷ୍ଡ ବିକଜ୍ ଦେ ହାଭ୍ ସ୍ପେଣ୍ଟ ହ୍ୟୁଜ୍ କାଟାଷ୍ଟ୍ରୋଫିକ୍ ଏକ୍ସପେଣ୍ଡିଚର। ସେଇଟା ଗୋଟେ ସବୁ ହେଲ୍ଥ ସର୍ଭିସ୍ ବା ସବୁ ପବ୍ଲିକ୍ ହେଲ୍ଥ ପ୍ରୋଗ୍ରାମ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏମ୍ ରହିବା କଥା, ଲୋକ ପୋର୍ରୁ ଆହୁରି ପୋର୍ ନ ହୋଇଯାଉ ବିକଜ୍ ଦେ ହ୍ୟାଡ୍ ଏ ହେଲ୍ଥ ପ୍ରୋବ୍ଲେମ୍। ଏଇ ଯେଉଁ ଛଅଟିକୁ ଯଦି ଆମେ ଠିକ୍ କରିପାରିବା, ଯେକୌଣସି ଅନମେଟ୍ ହେଲ୍ଥ ପ୍ରୋବ୍ଲେମ୍ ଆମେ ସଲ୍ଭ କରିପାରିବା। ତା ପାଇଁ ଦୁଇଟି କନେକ୍ଟିଭିଟି ମୁଁ ଭାବେ ବହୁତ ଇମ୍ପୋର୍ଟାଣ୍ଟ। ୱାନ୍ ଇଜ୍ ଡିଜିଟାଲ୍ କନେକ୍ଟିଭିଟି, କାରଣ ଯେତେବେଳେ ଆମେ କୋଭିଡ଼୍ ବେଳେ ଲୋକମାନଙ୍କୁ ପଚାରୁଥିଲୁ, କାରଣ ବହୁତ ଜଣଙ୍କର ମ୍ୟାଟର୍ନାଲ୍ ଇନ୍ଚାର୍ଜ ଡେଲିଭରି ଗୁଡ଼ାକ ଯେତେବେଳେ ହେଉଥିଲା, ଆମେ ଗୋଟେ ଛୋଟ ଷ୍ଟଡି କରିଥିଲୁ ଯେ କୋଭିଡ଼୍ର ଇଫେକ୍ଟ କ'ଣ ରହିଲା, କୋଭିଡ଼୍ ଉପରେ ନୁହଁ, କୋଭିଡ଼୍ର ଇଫେକ୍ଟ କ'ଣ ରହିଲା ମଦର୍ ଆଣ୍ଡ ଚାଇଲ୍ଡ ହେଲ୍ଥ ଉପରେ। ବହୁତ ଜଣ କହିଲେ ତାଙ୍କୁ ଆମ୍ବୁଲାନ୍ସ ଆଣି ଡେଲିଭରି ପଏଣ୍ଟକୁ ପହଞ୍ଚିବାରେ ଅସୁବିଧା ହୋଇଛି। କାହିଁକି ନା ଗୋଟେ କଥା ହେଲା ତାଙ୍କର ଗାଁରେ ବା ତାଙ୍କର ଘର ଭିତରେ ଫୋନ୍ କନେକ୍ଟିଭିଟି, ଫୋନ୍ କଲେ ସିନା ଆମ୍ବୁଲାନ୍ସ ଆସିବ। ଯେଉଁ ଇଣ୍ଟରନେଟ୍ କନେକ୍ଟିଭିଟି ବା ଡିଜିଟାଲ୍ କନେକ୍ଟିଭିଟି ଇଜ୍ ୱାନ୍, ସେକେଣ୍ଡ ଇମ୍ପୋର୍ଟାଣ୍ଟ କନେକ୍ଟିଭିଟି ଇଜ୍ ରୋଡ୍ କନେକ୍ଟିଭିଟି। ଆମ୍ବୁଲାନ୍ସକୁ ଯିବା ପାଇଁ ଗୋଟେ ରୋଡ୍ ଦରକାର। ସେଇ ରୋଡ୍ ଯେତେ ଆପଣ ଯେତେ ମ୍ୟାଟର୍ନାଲ୍ ମୋର୍ଟାଲିଟି ଦେଖିବେ, ଯେଉଁ ଜାଗାଗୁଡ଼ିକ ହାଇୱେକୁ ବେଶୀ କନେକ୍ଟେଡ୍, ସେଇ ଜାଗାର ମ୍ୟାଟର୍ନାଲ୍ ମୋର୍ଟାଲିଟି ସବୁବେଳେ କମ୍। କାହିଁକି ସେମାନେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ନେଇ ନିୟରେଷ୍ଟ ରେଫରାଲ୍ ଫାସିଲିଟିକୁ ଯାଇପାରିବେ। ତେଣୁ ଏଠି ଡାକ୍ତରର ଭୂମିକା ନୁହଁ, ଏଠି ଭୂମିକା ରହୁଛି ଟ୍ରାନ୍ସପୋର୍ଟ ସେକ୍ଟର, ଏଠି ଭୂମିକା ରହୁଛି ଆଇଟି ସେକ୍ଟରର। ମୋର କହିବା ଉଦ୍ଦେଶ୍ୟ ହେଲା ପବ୍ଲିକ୍ ହେଲ୍ଥ ଇଜ୍ ସଚ୍ ଏ ମଲ୍ଟି ଡାଇମେନ୍ସନାଲ୍ ଏଣ୍ଟିଟି, ଯେମିତି ଆପଣଙ୍କର କନକ୍ଲେଭ୍, ଏଭ୍ରିବଡି ଏଭ୍ରି ସେକ୍ଟର ହାଜ୍ ଏ ରୋଲ୍ ଟୁ ପ୍ଲେ। ଏଠି ଆପଣ ଯଦି ସମୟ ହେବ ମୁଁ ଆଚାର୍ଯ୍ୟ ହରିଆଟା କହିବି, ନହେଲେ ପରେ କହିବି, କିଛି ଅସୁବିଧା ନାହିଁ।